ଯେତେବେଳେ କମିଯାଇଛି ସିନେମା ହଲ୍ କମିଯାଇଛି, ତେଣୁ ବର୍ତ୍ତମାନ ସରକାର ସ୍ତରରେ ଏସବୁ ଆଲୋଚନା ଚାଲିଛି ଏବଂ ସରକାର ବି ଯେହେତୁ ନୂଆ ସରକାର ଆସିଛନ୍ତି ଏବେ, ତେଣୁ ତାଙ୍କୁ ଟିକିଏ ସମୟ ଦିଆଯାଉ ଏବଂ ସେ ବି ସରକାର ଆଲୋଚନା ପର୍ଯ୍ୟାଲୋଚନା ବି କରିଛନ୍ତି ଏସବୁ, ଯେ ସିନେମା ହଲ୍ କେମିତି ଅଧିକା ହେବ, ଓଡ଼ିଆ ସିନେମା ଶିଳ୍ପକୁ କ'ଣ କେତେ ସାହାଯ୍ୟ କରିହେବ, ସବୁ ପ୍ରକାର ଆଲୋଚନା ଚାଲିଛି। ମୁଁ ଭାବୁଛି ଫଳପ୍ରଦ ହେବ, ଭାଗ୍ୟବାଦ ଯଦି ମାସେ ହେଲା ଗଲା ଆଉ, ତେଣୁ ବ୍ୟବଧାନ ବେଶୀ ନାହିଁ, କିନ୍ତୁ ସିନେମା ଶିଳ୍ପ ଚଳଚଞ୍ଚଳ ହେଉଛି, ଆମେମାନେ ଚଳଚଞ୍ଚଳ ହେଉଛୁ, ଗୋଟେ ପରେ ଗୋଟେ ସିନେମା ଭଲ ହେଉଛି ଏବଂ ଭଗିଆ ବାରିଚ ଦେଖିକି ଲୋକମାନଙ୍କର ଅଜାତି ଆଶୀର୍ବାଦ ଭଲ ପାଇବା ମୁଁ ଭୁଲି ପାରିବିନି ଏବଂ ଦୁର୍ଗା ପୁଣି ଦୁର୍ଗାରେ ଅଭିନୟ କରିବାର ମୌକା ମିଳିଛି। ବଟ୍ ଏଥିରେ କମେଡ଼ି ରୋଲ୍ ଏବଂ ଦୁର୍ଗା ସିନେମା ନାମକରଣ ଆପଣ ବୁଝିପାରୁଥିବେ ଯେ ଦୁର୍ଗା କେଉଁଭଳି କାହାଣୀ ହେଇଥିବ, କାରଣ ନାରୀ କୈନ୍ଦ୍ରିକ କାହାଣୀ, ଗୋଟେ ନାରୀର ଉପରେ କ'ଣ ବିତୁଛି, ସେ ନିଜକୁ କେମିତି ସମାଜରେ ଯେତେ ଘାତ ପ୍ରତିଘାତ ସହିକି ନିଜକୁ ସଂଗ୍ରାମ କରୁଛି ଏବଂ ଲାଷ୍ଟରେ ଜୟଯୁକ୍ତ ହେଉଛି କି ପରାଜୟ ହେଉଛି, ଆପଣ ସିନେମା ଦେଖିଲେ ଜାଣିପାରିବେ। ଏବଂ ପୂର୍ବରୁ ଆପଣଙ୍କର ଯେଉଁ ଫିଲ୍ମ ଦେଖୁଥିଲେ, ଯେଉଁ ଭଲ ପାଇବା ମିଳୁଥିଲା, ଯେଉଁ କଣ୍ଟେଣ୍ଟ ବି ଆସୁଥିଲା, ସେଇ କାହାଣୀ ବର୍ତ୍ତମାନ ଆସୁନି, ସେଇ ଦର୍ଶକ ଯେଉଁ ଦୂରେଇ ଯାଇଥିଲେ ତାଙ୍କୁ ଆଣିବାକୁ ସମୟ ଲାଗିବ ଟିକେ ଆମକୁ, ତେଣୁ ଭଲ ସିନେମା ଆମେ କରିବୁ। ଯେମିତି ଆପଣ କହିଲେ ଯେ ଭଗିଆ ଭରିଜା ଦେଖିକରି ଆପଣ ଭଲ ସିନେମା ବୋଲି ଆଖ୍ୟା ଦେଇଥିଲେ, ତେଣୁ ସେମିତି କିଛି ଭଲ ସିନେମା ହେଲେ ଲୋକ ଅଟୋମେଟିକ୍ ଫେରିବେ ଏବଂ ସେ ଧାରା ବି ଅବ୍ୟାହତ ରହିଛି ଏବଂ ଆସିବ, ସୁଦିନ ଆସିବ। ଆମେ ଆଶା କରିବା, ପଜିଟିଭ୍ ମାଇଣ୍ଡସେଟ୍ ନେଇକି ଯିବା ଏବଂ ବହୁତ ଭଲ ଭଲ ପ୍ରଯୋଗ ନିର୍ଦ୍ଦେଶକ ଆସୁଛନ୍ତି ଏବଂ ଭଲ କାହାଣୀ ନେଇକରି କରୁଛନ୍ତି ଏବଂ ଲୋକଙ୍କର, ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ ହେବି ଯେ ଦୁର୍ଗା ପୂଜାରେ ଯେଉଁ ବିଭିନ୍ନ ସିନେମା ଆସୁଛି ସବୁ ସିନେମାକୁ ଲୋକ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଓଡ଼ିଆ ଶିଳ୍ପ ଚଳଚଞ୍ଚଳ। ପ୍ରାୟତଃ ହିରୋମାନଙ୍କ ସହିତ ଆପଣ କାମ କରିସାରିଛନ୍ତି ଏବଂ ଆଗରୁ ଯେଉଁ ଫିଲ୍ମ ଆସୁଥିଲା ସୁପରହିଟ୍ ହେଉଥିଲା, ହଲ୍ରେ ଡବଲ ଡବଲ ପଡ଼େ ସେ ଫିଲ୍ମ, ଆଉ ଟିକେଟ୍ ମଧ୍ୟ ବ୍ଲାକ୍ ହୁଏ, ଏବେ ସେ ଜିନିଷ କାହିଁ ଦେଖିବାକୁ ମିଳୁଛି? ସେଟା ଲୋକ ଯେଉଁ ଦୂରେଇ ଯାଇଛନ୍ତି ତାଙ୍କୁ ଆଣିବାକୁ ତ ସମୟ ଲାଗିବ, ସେଟା ତା ପାଇଁ ଆମେ ବି ଦାୟୀ ଯେ ଆମେମାନେ ଲୋକଙ୍କୁ ଦୂରେଇ ଦେଇଛୁ, ଆମ ସିନେମା ଶିଳ୍ପ ଲୋକଙ୍କୁ ଦୂରେଇ ଦେଇଛନ୍ତି, ତେଣୁ ସମୟ ଲାଗିବ ଏବଂ ଆଶା କିନ୍ତୁ ରହିଛି, ବହୁତ ଭଲ ଆଶା ଅଛି ଯେ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ଟିକେ ସମୟ ଲାଗିବ କିନ୍ତୁ ହେବ। ଆଗରୁ ଯେଉଁ ଫିଲ୍ମ ହେଉଥିଲା ବଜେଟ୍ ନର୍ମାଲ ରହୁଥିଲା, କିନ୍ତୁ ଷ୍ଟୋରି ଲାଇନ୍ ଭଲ ରହୁଥିଲା, କଣ୍ଟେଣ୍ଟ ଭଲ ରହୁଥିଲା, ଏବେ ଭଲ କଣ୍ଟେଣ୍ଟ ମିଳୁଛି, ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, କିନ୍ତୁ 6 ଦିନରୁ 7 ଦିନରେ ହଲ୍ ଖାଲି। ଲୋକ ଯେତେବେଳେ ଦୂରେଇ ଯାଇଛନ୍ତି, ମୁଁ କହିଲି ନା ଲୋକ ଦୂରେଇ ଯାଇଛନ୍ତି ତାଙ୍କୁ ଆଣିବାକୁ ଗୋଟେ ଦିନ ଆଣିପାରିବେନି, ସମୟ ଲାଗିବ, ବୁଝିବାକୁ ପଡ଼ିବ। 10ଟା ସିନେମା ଭଲ ସିନେମା ଲୋକ ଘରେ ହେଇ ଓଡ଼ିଆ ସିନେମା ଭଲ ଚାଲିଲାଣି, ଚାଲ ଦେଖିବା, ଏ ହେବ ଏବଂ ମୁଁ ପୂର୍ଣ୍ଣ ଆଶାବାଦୀ ଅଛି ଯେ ଓଡ଼ିଆ ସିନେମା ନିଶ୍ଚିତ ଭାବରେ ସୁଦିନ ଫେରିପାରିବ। ଆଜ୍ଞା, ତୁଣ୍ଡ ମହିଦ୍ର 100 କୋଶ କି ଗୋଟେ ଫିଲ୍ମ ଯଦି ହଲ୍ରୁ ବାହାରିଲା, 100 ଲୋକ ଯଦି କହୁଛନ୍ତି ଯେ ଫିଲ୍ମ ଭଲ, ତାହେଲେ ସେ ଅନୁସାରେ ଫିଲ୍ମଟା ବ୍ୟକ୍ତି ବ୍ୟକ୍ତି ଚାଲିଯାଏ, ସେଟା ତ ହୁଏ। ତଳ ଦିନ ମଧ୍ୟ କମ୍ ବଜେଟ୍ର ଫିଲ୍ମ ହାଇଲାଇଟ୍ ହେଇଛି, ଆଜିକା ଡେଟ୍ରେ ତା ନାଁ ମଧ୍ୟ ବହୁତ ଉଠିଲାଣି, କିନ୍ତୁ ₹40 କୋଟି ଖର୍ଚ୍ଚ ହେଉଛି, ବାହାରୁ ମଧ୍ୟ ଆକର୍ଷଣ ହେଉଛି, କିନ୍ତୁ ଫିଲ୍ମ ଚାଲୁନି, 7 ଦିନରେ ଖାଲି ଯାଉଛି, ତାହେଲେ ଆଜ୍ଞା ଗୋଟେ କଣ୍ଟେଣ୍ଟ ଏଇଠି ଦେଖିବା ନା ବଜେଟ୍କୁ ନେଇକି ଫିଲ୍ମ ନ ଚାଲେ? ନାଇଁ, ବଜେଟ୍ ମୁଁ କହିନି, ବିଗ୍ ବଜେଟ୍ ସିନେମା ତ ଫ୍ଲପ୍ ହେଇଯାଏ, ସେ କଥା ନୁହେଁ, ଭଲ କଣ୍ଟେଣ୍ଟ ହେବା ଦରକାର। ମୁଁ ତ କହିଲି କରୁଛନ୍ତି, କରୁନାହାନ୍ତି, କିନ୍ତୁ ବହୁତ ସବୁ ନୂଆ ଯୁବ ନିର୍ଦ୍ଦେଶକ ପ୍ରଯୋଜକ ଭଲ ଭଲ କଣ୍ଟେଣ୍ଟ ନେଇକି କରୁଛନ୍ତି ଏବଂ ଆମକୁ ଟିକିଏ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ଆସିବ ଏବଂ କିଛି ସିନେମା ଲୋକଙ୍କୁ ଭଲ ପାଇବା ଲୋକମାନେ ଦେଇଛନ୍ତି ସିନେମାକୁ, ଏବଂ ଯଦି ଓଡ଼ିଆ ସିନେମା ଲୋକ ଦେଖୁନଥାନ୍ତେ, ଭଲ ପାଇବା ଦେଉନଥାନ୍ତେ, ତା ଭିତରେ ଫିଲ୍ମ ହିଟ୍ ସୁପର ହିଟ୍ ହୁଅନ୍ତା ନା। ଲୋକମାନଙ୍କ ମନରେ ଗୋଟେ ଆମ ଓଡ଼ିଆ ଲୋକ ଦେଖୁନାହାନ୍ତି, କ'ଣ ତେଲୁଗୁ ତାମିଲ ଲୋକ ଦେଖିକି ଓଡ଼ିଆକୁ ହିଟ୍ କରୁଛନ୍ତି? ନାଇଁ, ସେ ସମୟ ଆସିବ, ହେବ। ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ରହୁଛି, ସେଇ ଅନୁଭବ, ସେଇ ସବୁ, ସେଇ ବାବୁଚାଲ, ସେଇ 3-4 ହିରୋକୁ ଛାଡ଼ିଦେଲେ ଫିଲ୍ମ ଲୋକ ଦେଖିବା ପାଇଁ ପସନ୍ଦ କରେ, ଲୋକମାନଙ୍କ ଧାରଣା ରହିଛି ମାନେ ଆମ ପାଇଁ ହିରୋ, ଆଉ ଯେଉଁମାନେ ଅଛନ୍ତି ବିଗ୍ ଜିରୋ। ନାଇଁ, ନୂଆ ପିଲା ଯେଉଁମାନେ, ବହୁତ ନୂଆ ପିଲା ନହେଲେ କେମିତି ଆସନ୍ତେ? ପ୍ରଯୋଗ ନିର୍ଦ୍ଦେଶକ ନୂଆ ପିଲାକୁ ଚାନ୍ସ କେମିତି ଦେଉଛନ୍ତି? ନୂଆ ଆସିବେ, ପୁରୁଣା ଯିବେ, ନୂଆ ଆସିବେ, ସେ ଥାଏ ପ୍ରକ୍ରିୟା, ଚିରନ୍ତନ ସତ୍ୟ ତାକୁ ଇଏ କରିପାରିବନି। ଲୋକ ସ୍ୱର୍ଗତ ବିଜୟ ମହାନ୍ତିଙ୍କି ମିହିର ଦାସଙ୍କୁ ଦେଖୁଥିଲେ, ପୁଣି ଉତ୍ତମ ମହାନ୍ତିଙ୍କୁ ଦେଖୁଥିଲେ, ସିଦ୍ଧାନ୍ତଙ୍କୁ ଦେଖିଲେ, ଅନ୍ୟାନ୍ୟ କଳାକାରଙ୍କୁ ଦେଖିଲେ, ତେଣୁ ଇଏ ତ ଗୋଟେ ମାନେ ଏଇଟା ଗୋଟେ ସିଷ୍ଟମ୍ ହେବ, ତେଣୁ ଲୋକ ସେମାନଙ୍କୁ ଦେଖିଛନ୍ତି, ନୂଆ କଳାକାରଙ୍କୁ ଦେଖୁଛନ୍ତି, ନିଶ୍ଚିତ ପରିବର୍ତ୍ତନ ହେବ। ଓଡ଼ିଶା ଯେତେବେଳେ କମିଯାଇଛି, ସିନେମା ହଲ୍ କମିଯାଇଛି, ତେଣୁ ବର୍ତ୍ତମାନ ସରକାର ସ୍ତରରେ ଏସବୁ ଆଲୋଚନା ଚାଲିଛି ଏବଂ ସରକାର ବି ଯେହେତୁ ନୂଆ ସରକାର ଆସିଛନ୍ତି ଏବେ, ତେଣୁ ତାଙ୍କୁ ଟିକିଏ ସମୟ ଦିଆଯାଉ ଏବଂ ସେ ବି ସରକାର ଆଲୋଚନା ପର୍ଯ୍ୟାଲୋଚନା ବି କରିଛନ୍ତି ଏସବୁ, ଯେ ସିନେମା ହଲ୍ କେମିତି ଅଧିକା ହେବ, ଓଡ଼ିଆ ସିନେମା ଶିଳ୍ପକୁ କ'ଣ କେତେ ସାହାଯ୍ୟ କରିହେବ, ସବୁ ପ୍ରକାର ଆଲୋଚନା ଚାଲିଛି। ମୁଁ ଭାବୁଛି ଫଳପ୍ରଦ ହେବ।